ଏକଦା ଏକ ଛୋଟ ଗାଁରେ ରାହୁଲ ନାମକ ଜଣେ ଯୁବକ ରହୁଥିଲେ। ସେ ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ, କିନ୍ତୁ ନିଷ୍ଠା ଏବଂ ଅଭିଳାଷରେ ସମୃଦ୍ଧ ଥିଲେ। ଅନେକ ଅନାହାରର ସମ୍ମୁଖୀନ ହୋଇଥିଲେ ମଧ୍ୟ ରାହୁଲ ଜଣେ ସଫଳ ଉଦ୍ୟୋଗୀ ହେବାରେ ସ୍ୱପ୍ନ ଦେଖୁଥିଲେ। ପ୍ରତ୍ୟେକ ଦିନ ରାହୁଲ ସକାଳୁ ଉଠି ନିଜ ପରିବାରର ରୋଜଗାର କରିବାରେ ସାହାଯ୍ୟ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ସେ ଖବରକାଗଜ ବିକ୍ରି କରୁଥିଲେ ଏବଂ ପଡ଼ୋଶୀମାନଙ୍କ ପାଇଁ କିଛି ଅତିରିକ୍ତ ଟଙ୍କା ରୋଜଗାର କରିବା ପାଇଁ ମଧ୍ୟ କାମ କରୁଥିଲେ। କଷ୍ଟ ସତ୍ତ୍ୱେ ରାହୁଲ ନିଜ ଲକ୍ଷ୍ୟକୁ ଭୁଲି ନଥିଲେ। ଅଦମ୍ୟ ଚେଷ୍ଟା ସହିତ ରାହୁଲ ପ୍ରତ୍ୟେକ ପଇସା ସଞ୍ଚୟ କଲେ ଏବଂ ଶେଷରେ ଏକ ସ୍ଥାନୀୟ କଲେଜରେ ବ୍ୟବସାୟ ପରିଚାଳନା ପାଠ୍ୟକ୍ରମରେ ନାମ ଲେଖାଇବାରେ ସଫଳ ହୋଇଥିଲେ। ଅନେକ ସମୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ। ଅଧ୍ୟୟନ ସମାପ୍ତ କରିବା ପରେ ରାହୁଲ ଏକ ନିଜର ଛୋଟ ବ୍ୟବସାୟ ଆରମ୍ଭ କରିଥିଲେ, ଯାହା ପାଖରେ ଅଳ୍ପ ପଇସା ଥିଲା। ପ୍ରଥମେ ରାସ୍ତା କଠିନ ଥିଲା ଏବଂ ବିଫଳତା ଆସୁଥିଲା, କିନ୍ତୁ ରାହୁଲ ହାର ମାନିବାକୁ ନାରାଜ ଥିଲେ। ସେ ଆହୁରି ଅଧିକ ପରିଶ୍ରମ କଲେ, ନିଜ ଭୁଲରୁ କିଛି ଶିଖିଲେ ଏବଂ ଉନ୍ନତି ପାଇଁ ନିରନ୍ତର ଚେଷ୍ଟା କଲେ। ଧୀରେ ଧୀରେ କିନ୍ତୁ ସ୍ଥିର ହୋଇ ରାହୁଲଙ୍କ ବ୍ୟବସାୟ ବଢ଼ିବାକୁ ଲାଗିଲା। ସେ ତାଙ୍କର ବ୍ୟବସାୟକୁ ବିସ୍ତାର କଲେ, କର୍ମଚାରୀମାନଙ୍କୁ ନିଯୁକ୍ତ କଲେ ଏବଂ ଶୀଘ୍ର ଏକ ସଫଳ ବ୍ୟବସାୟୀ ହେବାରେ ସଫଳ ହୋଇଥିଲେ, ଯାହା ସେ ପୂର୍ବରୁ ଅସମ୍ଭବ ବୋଲି ଭାବୁଥିଲେ।